ନିଜ କୁକୁର ବିନା ଫେରିବାକୁ ପ୍ରସ୍ତୁତ ନାହାନ୍ତି ୟୁକ୍ରେନରେ ଫସିଥିବା ଭାରତୀୟ ଛାତ୍ର। ଅଧିକାରୀମାନେ ତାକୁ ପାଟି କଲେ। ଫ୍ଲାଇଟ୍ରେ ପ୍ରତି ଘଣ୍ଟାରେ ଖର୍ଚ୍ଚ ହେଉଛି 8 ଲକ୍ଷ ଟଙ୍କା। ରୁଷ ଦ୍ୱାରା ୟୁକ୍ରେନ ଉପରେ ଆକ୍ରମଣ କରାଯିବା ପରେ ସେଠାରେ ଫସି ରହିଥିବା ଛାତ୍ରଛାତ୍ରୀମାନେ ସେଠାରୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି ଓ ମୋଦି ସରକାର ମଧ୍ୟ ସେମାନଙ୍କୁ ଆଣିବାକୁ ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି। ତେବେ ଏହି ଭିତରେ ଏପରି ଏକ ଖବର ମଧ୍ୟ ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ଚକିତ କରିଦେଇପାରେ। ଯୁଦ୍ଧର ଶିକାର ହୋଇଥିବା ୟୁକ୍ରେନରୁ ପ୍ରତ୍ୟେକ ବ୍ୟକ୍ତି କିପରି ସୁରକ୍ଷିତ ବାହାରିବାକୁ ଚେଷ୍ଟା କରୁଥିବା ବେଳେ ୟୁକ୍ରେନରେ ପଢ଼ୁଥିବା ଜଣେ ଇଞ୍ଜିନିୟରିଂ ଛାତ୍ର ନିଜର କୁକୁରକୁ ନେଇ ଚିନ୍ତାରେ ଅଛନ୍ତି। ସେ କୁକୁରକୁ ନ ନେଇ ଭାରତ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ନାହାନ୍ତି। ଏହି ସମସ୍ୟାକୁ ନେଇ ସେ ଲଗାତାର ରେସ୍କ୍ୟୁ ଅପରେସନରେ ଲାଗିଥିବା ୟୁକ୍ରେନର ରାଜଧାନୀ କିଭ୍‌ରେ ଭାରତୀୟ ଦୂତାବାସଠାରୁ ଆରମ୍ଭ କରି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର ଯାଏ ସବୁଠାରେ ଅଧିକାରୀମାନଙ୍କ ସହ ଯୋଗାଯୋଗ କରୁଛନ୍ତି। ଇଏ ହେଉଛନ୍ତି ସେହି ଛାତ୍ର, ତାଙ୍କ ନାମ ହେଉଛି ରିଷଭ କୌଶିକ। ସେ କହିଛନ୍ତି ଯେ ସେ କାର୍କିଭ୍ ବିଶ୍ୱବିଦ୍ୟାଳୟରେ ଇଞ୍ଜିନିୟରିଂର ତୃତୀୟ ବର୍ଷର ଛାତ୍ର। ଯୁଦ୍ଧ ପରେ ସବୁ ଛାତ୍ରଛାତ୍ରୀ ସେଠାରୁ ବାହାରିବାକୁ ଚେଷ୍ଟା କରୁଥିବା ବେଳେ ରିଷଭ ତାଙ୍କ କୁକୁରକୁ ଛାଡ଼ି ଯାଇପାରୁନାହାନ୍ତି। ସେ କହିଛନ୍ତି ଯେ ତାଙ୍କର କୁକୁର ପାଇଁ ସରକାରୀ ଅଧିକାରୀମାନେ ତାଙ୍କୁ ଗୋଟିଏ ପରେ ଗୋଟିଏ କାଗଜ ମାଗୁଛନ୍ତି। ଆକ୍ଚୁଆଲି ୟୁ ନୋ ସପୋର୍ଟ ମି ଇନ ଏନି ୱେ ଦେ ଜଷ୍ଟ କେପ୍ଟ ଆସ୍କିଂ ଫର ସମ ମୋର ଆଣ୍ଡ ମୋର ଡକ୍ୟୁମେଣ୍ଟସ ଆଣ୍ଡ ମୋର ଡକ୍ୟୁମେଣ୍ଟସ ଆଇ ସେଣ୍ଡ ଦେମ ମାଇ ପାସପୋର୍ଟ କପି ଦେ ଆସ୍କିଂ ଅଗେନ ଫର ପାସପୋର୍ଟ କପିଜ। ତେଣୁ ସେ ୟୁକ୍ରେନ ଛାଡ଼ି ଭାରତ ପ୍ରତ୍ୟାବର୍ତ୍ତନ କରିପାରୁନାହାନ୍ତି। ସେ କହିଛନ୍ତି ଯେ ସରକାରୀ ଅଧିକାରୀମାନେ ତାଙ୍କୁ ଅପଶବ୍ଦ କହୁଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଭାରତୀୟ ଛାତ୍ରମାନଙ୍କୁ ଆଣିବାକୁ ଉଭୟ ପଟୁ ଯାତ୍ରା ପାଇଁ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ପ୍ରତି ଏକ ଘଣ୍ଟାରେ 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବିମାନ ଅଧିକାରୀମାନେ କହିଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।